ଜଣେ ସ୍ତ୍ରୀ ସ୍ୱାମୀଠୁ ତା'ର ହକ୍ ମାଗିବାକୁ ଯାଇ ପହଞ୍ଚିଛି ସ୍ୱାମୀର ଆଉ ଜଣେ ସ୍ତ୍ରୀ ସହିତ ବାହାଘର ହେଉଥିବା ଜାଗାରେ। ଭଉଣୀର ବାହାଘର କହି ସ୍ୱାମୀ ନିଜେ ଗୋଟେ ଅଲଗା ଝିଅ ସହିତ ବାହା ହେଉଥିଲେ। ଏ ଖବରଟି ପାଇବା ପରେ 4 ବର୍ଷର ଛୁଆକୁ ଧରି ସ୍ତ୍ରୀ ପହଞ୍ଚିଥିଲା ସେହି ଜାଗାରେ। କିନ୍ତୁ ସେଠାରେ ପୁଅ ଘର ଲୋକ ତାକୁ ଭିତରେ ପୂରେଇ ଦେଲେ ନାହିଁ। କଳେ ବଳେ କୌଶଳେ କବାଟ ଠେଲି ଭିତରକୁ ପଶିଲା ବେଳକୁ ସେତେବେଳେ ବାହାଘର ସରିଯାଇଥିଲା। ଏ ହେଉଛି ଭଦ୍ରକରେ ଗୋଟିଏ ସ୍ତ୍ରୀର କଥା। ମୁଁ ଏଠାରେ କହି ରଖୁଛି ଯେ ଜ୍ୟୋତ୍ସ୍ନାଙ୍କୁ ଭଲ ପାଇ ବାହା ହେଇଥିଲେ ଏହି ଯୁବକ ଜଣଙ୍କ। ତାଙ୍କର ନାଁ ଥିଲା ବୀନା। ତାଙ୍କର ଅନ୍ୟତ୍ର ବାହାଘର ଠିକ୍ ହୋଇଯାଇଥିବାରୁ ତାଙ୍କୁ ସେଠାରୁ ଉଠେଇ ଆଣିଥିଲେ। କିନ୍ତୁ ଜାତି ଛୋଟ ଥିବାରୁ ଶ୍ୱଶୁର ଘର ଲୋକ ତାଙ୍କୁ ଘରେ ପୂରେଇ ଦେଲେନି। ସେମାନେ ବାହାରେ 5 ବର୍ଷ ରହି ଆସୁଥିଲେ। କିନ୍ତୁ ସେଦିନ ସକାଳୁ ଭଉଣୀର ବାହାଘର କହି ଆସି ନିଜେ ଯୁବକ ଜଣକ ବିବାହ କରୁଥିଲେ। ଜ୍ୟୋତ୍ସ୍ନା ସେଠାରେ ଅଡ଼ି ବସିବାରୁ ପୋଲିସ ମଧ୍ୟ ସେ ଜାଗାକୁ ଆସି ତାଙ୍କୁ ବୁଝେଇ ସୁଝେଇ ଥାନାକୁ ନେଲେ। କିନ୍ତୁ ଜ୍ୟୋତ୍ସ୍ନାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଶ୍ୱଶୁର ଘରେ ଛୁଆକୁ ନେଇ ରହିବେ ବୋଲି କହିଛନ୍ତି ଜ୍ୟୋତ୍ସ୍ନା। ଯୁବକଙ୍କ ବାପା କିନ୍ତୁ ଅଲଗା କଥା କହନ୍ତି। ତାଙ୍କ ପୁଅ ଉପରେ ବହୁ ପ୍ରକାର କେସ୍ ଦେଇ ଜେଲରେ ରଖେଇଥିଲେ ଝିଅ ଘର। ମୋ ପୁଅ ବାହା ହେଇନି, ଏସବୁ ମିଛ କଥା, ସବୁ ଭିତ୍ତିହୀନ ବୋଲି କହିଛନ୍ତି ତାଙ୍କର ବାପା।